कवे गौरचंद्राय राधिकाय इष्टदालये कृष्णाय कृष्णभक्ताय तद्भक्ताय नमो नमः। सर्वप्रथम अद्य गुरुपाद पद्म नितलीला प्रविष्टम विष्णु पाद अष्टोतर शत श्री श्री श्रीमद भक्ति श्री रूप सिद्धांति गोस्वामी महाराज के चरण कमल रे अनंत कोटि साष्टांग दंडवत प्रणाम जनऊँचि। तत्पश्चात मध्य शिक्षा गुरुपाद पद्म नितलीला प्रविष्टम विष्णु पाद अष्टोतर शत श्री श्री श्रीमद भक्ति वेदांत श्रील नारायण गोस्वामी महाराज के चरण सरोजरे श्रद्धा पुष्पांजलि अर्पण करूँचि। उपस्थित भक्तवृंद समस्त यथा योग्य प्रणाम जनाऊँचि। आज आम मैंने श्रवण करवा भक्तिर कौन महिमा, तेणु भागवत गोटे श्लोक अच्छी बोले वदंती तत्तत्विदस्तत्व यज्ञानमद्वयम् ब्रह्मेति परमात्मेति भगवानेति शब्दते। अर्थ होचि भगवान हेले गोटिए, किंतु से गोटिए ब्रह्म भगवान कर तीन प्रकार भक्त अछंती। प्रथम नंबर होचि ज्ञानी भक्त, द्वितीय नंबर होचि योगी भक्त, तृतीय नंबर होचि तांकर शुद्ध भक्त। केतेले आम माने भ्रमित हो जाऊ कहीं ना कहीं कहती से भगवान हेले निराकार, सी हेले ज्योति स्वरूप, सी हेले निरंजन, तांकर रूप नाही, तांकर गुण नाही, तांकर लीला नाही, तेणु से निराकार ब्रह्म को ही ध्यान कर। किंतु किसी किसी लोक कहती ना कृष्ण होती परमात्मा, तेणु हृदय रे से अंगुष्ट मात्र परमात्मा को ध्यान कर। किंतु कई कई कहती भगवान हेले बड़े सुंदर जे भली श्री जगन्नाथ बलदेव सुभद्रा सुदर्शन, जे भली भागरे भगवान कृष्ण, जे भली भगवान नारायण भगवान राम अच्छा, तेणु तांक पूजा सेवा कर। केतले आम मैंने यही विषय भ्रमित हो जाओ, पूजा करिबु से कर निराकार को पूजा करिबु ना कहीं से परमात्मा को ध्यान करिबु ना भगवान कर जी स्वरूप अच्छे पूजा सेवा करिबु। तेणु भागवत यही श्लोक द्वारा सुंदर भाव श्री सुत गोस्वामी श्री सुखदेव गोस्वामी सुंदर भाव यही श्लोकटी कहीकर बुझे भगवान हेले गोटिए, किंतु गोटिए भगवान हेले मध्य से ज्ञानी पाई से होचंती निराकार निर्विशेष, से हेले ज्योति स्वरूप, किंतु से योगी पाई से हेले अंगुष्ट परिमाण से परमात्मा, किंतु से भक्त पाई से गोटिए भगवान ताकू कि भली भाव दर्शन करती श्री जगन्नाथ रूप से श्री कृष्ण को रूप से श्री राम को रूप से दर्शन करती। एठी प्रश्न होची तेब आम कहाँ को उपासना करिबु, तेणु गोटे सुंदर उदाहरण देकर बुझेले जमती एटा होची आंब सीजन बजार रे सुंदर सुंदर हलदिया बर्णर आंब आसी। जने राजा जने तंकर जने सेवक कहिले कहले मु सुनी चिली कौन बजार रे सुंदर बैगण पलई एवं बड़ सुंदर आंब आसी तू देखिकी आस। तो प्रथम सेवक गला देखला सतरे सतरे दुकान रे बड़ सुंदर बैगण पलई आंब एकदम हलदिया बर्णर आंब बिक्री होची। से देखिले किंतु से फेरी पलि आसिले कहले महाराज सतरे सुंदर बड़ बड़ सुंदर आंब आसी। से द्वितीय सेवक को पठेले द्वितीय सेवक को पठेले से गले से देखिले एवं ताको स्पर्श करले सुंघिले देखले खूब सुंदर सुगंध। से फेरी आसिकी कहले महाराज बहुत सुंदर आंब मु सुंघिकी एवं देखिकी आसी पाचिला आंब। तृतीय सेवक को पठेले बोले तू देखिकी आ, जितने तृतीय सेवक गला से देखिले सुंदर हलदिया बर्णर आंब, तापर से स्पर्श करले घ्राण नेले बड़ सुंदर सुगंध कहले 5 किलो आंब दियो। 5 किलो आंब आणिकी थंडा पानी रे तांको धोइले तांको आमुनिया करिकी तांको दियो को तुलसी पत्र रे जगन्नाथ को भोग लगेले आ जितने आंबटा को खाइले देखले खूब मिष्टी खूब स्वाद अपूर्व सुंदर। हाँ तेणु आपण मैंने बुझंतु आंब तो तीन जन को मिलला, किंतु मिलले कौन समस्त को समान भाव मिलला, तेणु ये कथाटा बुझापी चेष्टा करूँ। प्रथम व्यक्ति जे गला से केवल देखिकी आसला दूर रु खाली हलदिया बर्णर आंब सी हेले किए सी हेले ज्ञानी, जो मैंने केवल दूर रु दर्शन करते देखिकी कहती
ଭଗବାନ କ'ଣ? ଗୋଟେ ହେଉଛି ନିରାକାର, ନିର୍ବିଶେଷ, ନିର୍ଲିପ୍ତ, ସିଏ ହେଲେ ନିରଞ୍ଜନ। ଯେମିତି ଗୋଟେ ଉଦାହରଣ ଦେଇକରି କହିଲେ, ଯେମିତି ଆମେ ଦୂରରୁ ସୂର୍ଯ୍ୟକୁ ଦେଖୁଛୁ, କି ସୂର୍ଯ୍ୟକୁ ଦେଖିଲେ ଆମେ କ'ଣ ଦେଖୁଛୁ? କେବଳ ଗୋଟିଏ ଅଗ୍ନି ପିଣ୍ଡଳା ଭଳି ଗୋଟିଏ ଜ୍ୟୋତି ସ୍ୱରୂପ, କିନ୍ତୁ ସେଇଟା କ'ଣ ତାଙ୍କର ପ୍ରକୃତ ରୂପ? ସେଇଟା ତାଙ୍କର ପ୍ରକୃତ ରୂପ ନୁହଁ। ତାଙ୍କର ନଅଟା ଘୋଡ଼ା ଅଛି, ତାଙ୍କର ସୁନ୍ଦର ସିଂହାସନ ଅଛି, ସିଏ ନିଜେ ଅଛନ୍ତି, ତାଙ୍କର ପୁତ୍ର ପରିବାର ଅଛନ୍ତି, କିନ୍ତୁ ତାଙ୍କୁ କିଏ ଦର୍ଶନ କରିପାରନ୍ତି? ଯେଉଁମାନେ ତାଙ୍କ ପାଖକୁ ଯାଆନ୍ତି ସେ ସମ୍ପୂର୍ଣ୍ଣ ରୂପରେ ତାଙ୍କୁ ଦର୍ଶନ କରନ୍ତି। ତେଣୁ କହୁଛନ୍ତି, ଜ୍ୟୋତିର୍ ଆଭ୍ୟନ୍ତର ମଧ୍ୟେ ଅତୁଳ ଶ୍ୟାମ ସୁନ୍ଦର ରୂପମ। ତେଣୁ ଏଇ ଯେ ବ୍ରହ୍ମଟା କ'ଣ, ସେଇଟା ଆମର ବେଦ କହୁଛି, ଯଦ୍ ଅଦ୍ୱୈତ ବ୍ରହ୍ମ ଉପନିଷଦି ତତ୍ପଶ୍ୟତ ନୁବା। ଜ୍ଞାନୀମାନେ ଯାହାଙ୍କୁ ବ୍ରହ୍ମ ନିରାକାର କହୁଛନ୍ତି, ସିଏ ହେଉଛନ୍ତି ଜଗନ୍ନାଥ କୃଷ୍ଣଙ୍କର, ସିଏ ହେଉଛି ଜ୍ୟୋତି, ତାଙ୍କର ଅଙ୍ଗ କାନ୍ତି ହେଉଛି। ଭଗବାନ ଏତେ ସୁନ୍ଦର, ଭଗବାନ ଏତେ ତେଜ ସ୍ୱରୂପ, କେବଳ ତାଙ୍କର ଜ୍ୟୋତିଟାକୁ ଜ୍ଞାନୀମାନେ ଗୋଟେ ନିରାକାର ବ୍ରହ୍ମ କୁହନ୍ତି। ଦ୍ୱିତୀୟ ବ୍ୟକ୍ତି ଯିଏ ଗଲେ, ତାଙ୍କୁ ସ୍ପର୍ଶ କରିଲେ, ଶୁଙ୍ଘିଲେ ଏବଂ ପଳି ଆସିଲେ, ସିଏ ହେଲେ କ'ଣ? ସିଏ ହେଲେ ଯୋଗୀ। ଯୋଗୀମାନେ କ'ଣ କରନ୍ତି? ତାଙ୍କର ହୃଦୟରେ ସେ ଯେ ପରମାତ୍ମା ଅଙ୍ଗୁଷ୍ଠ ପୁରୁଷ ପରିମାଣ, ସେହି ପରମାତ୍ମାକୁ ସବୁ ସମୟରେ ସିଏ ଧ୍ୟାନ କରନ୍ତି। ତେଣୁ ତାଙ୍କର ଦର୍ଶନ ମଧ୍ୟ ସେଇଟା ପୂର୍ଣ୍ଣ ଦର୍ଶନ ସେଇଟା ନୁହଁ। ତେଣୁ ସେ ପରମାତ୍ମା ହେଲେ କୃଷ୍ଣଙ୍କର କହୁଛନ୍ତି, କେବଳ ଅଂଶ ହେଲେ ସିଏ ପରମାତ୍ମା। ଏବଂ ଯିଏ ଶେଷରେ ଗଲେ, ଆମ୍ବଟାକୁ ଦର୍ଶନ କରିଲେ, ସ୍ପର୍ଶ କରିଲେ ଏବଂ ଆଣିଲେ, ତାଙ୍କୁ ଧୋଇକିରି ଅମୁଣିଆ କରିକି ଜଗନ୍ନାଥଙ୍କୁ ତୁଳସୀ ପତ୍ର ଯିଏ ଭୋଗ ଲଗେଇଲେ, ଖାଇଲେ, ସିଏ ହେଲେ କିଏ? ସିଏ ହେଲେ ଭକ୍ତ। ତେଣୁ ଭକ୍ତମାନେ କ'ଣ କରନ୍ତି? ସମ୍ପୂର୍ଣ୍ଣ ରୂପରେ ଭଗବାନଙ୍କୁ ଦର୍ଶନ କରନ୍ତି, ଯେଭଳି ଭାବରେ ଜଗନ୍ନାଥଙ୍କ ରୂପ ଅଛି। ତେଣୁ ଭକ୍ତମାନେ କ'ଣ କରୁଛନ୍ତି? ତାଙ୍କୁ ଦର୍ଶନ କରୁଛନ୍ତି। କୃଷ୍ଣଙ୍କର ସୁନ୍ଦର ରୂପ ଅଛି, ଭକ୍ତମାନେ ତାଙ୍କୁ ଦର୍ଶନ କରୁଛନ୍ତି। ଭଗବାନ ରାମଙ୍କର ସୁନ୍ଦର ରୂପ ଅଛି, ଭକ୍ତମାନେ ଦର୍ଶନ କରୁଛନ୍ତି। ତେଣୁ ଯଦି ଭଗବାନଙ୍କର ନିରାକାର ହେଇଥାନ୍ତେ, ତାହେଲେ ଏ ଜଗତର ରୂପ ଆସିଲା କେମିତି? କୌଣସି ଜିନିଷ ଥିଲେ ତ କୌଣସି ଜିନିଷ ଆସିବ, ଯଦି କିଛି ନଥାଏ ତା'ଠାରୁ ଆସିବ କିଭଳି ଭାବରେ? ତେଣୁ ଭଗବାନଙ୍କୁ ପୂର୍ଣ୍ଣ ରୂପରେ କେଉଁମାନେ ଦର୍ଶନ କରନ୍ତି? କେବଳ ଭକ୍ତମାନେ ହିଁ ଦର୍ଶନ କରନ୍ତି। ତେଣୁ କୁହାଯାଇଛି, କେହି କୁହନ୍ତିନି ଜ୍ଞାନୀଙ୍କର ଭଗବାନ, କେହି କୁହନ୍ତିନି ଯୋଗୀଙ୍କର ଭଗବାନ। ଭଗବାନ କାହାର ଭଗବାନ? ଭଗବାନ ହେଉଛନ୍ତି ଭକ୍ତଙ୍କର ଭଗବାନ। ତେଣୁ ତାଙ୍କର ଗୋଟେ ନାଁ ହେଉଛି ଭକ୍ତବତ୍ସଳ। ତେଣୁ ଆମ ଓଡ଼ିଆରେ ଗୋଟେ ମଧ୍ୟ କୀର୍ତ୍ତନ ଅଛି, ଏକା ତୁ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତୁ ଭକତ ଜୀବନ। ତେଣୁ ଶ୍ରୀ ଆମର ଗୋସ୍ୱାମୀ ଶ୍ରୀ ସୂରଦାସ ମଧ୍ୟ ଗୋଟେ ସୁନ୍ଦର ଭଜନ ଲେଖିଛନ୍ତି, ବୋଲେ ସବସେ ଓଚେ ପ୍ରେମ ସଗାଇ, ସବସେ ଓଚେ ପ୍ରେମ ସଗାଇ, ପ୍ରେମ କେ ବସ ଅର୍ଜୁନ ରଥ ହାଙ୍କୋ, ଭୁଲ ଗଏ ଠାକୁରାଇ, ସବସେ ଓଚେ ପ୍ରେମ ସଗାଇ। ଅର୍ଥ କ'ଣ ହେଉଛି? ଭଗବାନ ଭକ୍ତଙ୍କର ପ୍ରେମରେ ଏତେ ବଶୀଭୂତ ହେଇଯାଉଛନ୍ତି, କେଉଁଠି ବିଶ୍ୱ ବ୍ରହ୍ମାଣ୍ଡକର ସେ ମାଲିକ, କିନ୍ତୁ ମହାଭାରତ ଯୁଦ୍ଧରେ ସେ କ'ଣ କରିଲେ? ଅର୍ଜୁନଙ୍କର ସାରଥି ହେଲେ, ତାଙ୍କର ଘୋଡ଼ାକୁ ଘାସ ଖୋଉଛନ୍ତି, ଘୋଡ଼ା ପରିଶ୍ରାନ୍ତ ହେଲେ ତାଙ୍କୁ ମାଲିସ କରୁଛନ୍ତି, ଏବଂ ଭଗବାନ ହେଇକରି ସେ ରଥ ଚାଳକ ରୂପରେ ଧାରଣ କରିଲେ। ତେଣୁ ଦ୍ୱିତୀୟ ଉଦାହରଣ ଦେଉଛନ୍ତି, ବୋଲେ ପ୍ରେମ କେ ବସ ସବରି ଝୁଟ ଖାୟ, ବହୁବିଧ ସ୍ୱାଦ ବତାଇ, ସବସେ ଓଚେ ପ୍ରେମ ସଗାଇ, ସବସେ ଓଚେ ପ୍ରେମ ସଗାଇ। ହେଲେ ମହାପ୍ରଭୁ ଭଗବାନ ରାମ ସବରିଙ୍କ ପାଖକୁ ଆସିଛନ୍ତି, ସବରି ତାଙ୍କୁ କ'ଣ ଖୁଇବେ? ତାଙ୍କୁ ସେ ବରକୋଳି ପ୍ରଥମେ ନିଜେ ଖାଇକିରି ଅଇଁଠା କରି ମହାପ୍ରଭୁଙ୍କୁ ଖୋଉଛନ୍ତି। ମହାପ୍ରଭୁ ଖାଇକିରି କ'ଣ କହିଲେ? ବୋଲେ ସବରୀ, ଆଜି ତୋର ଅଇଁଠା ବରକୋଳିରେ ମୋତେ ଯିଏ ସ୍ୱାଦ ମିଳିଲା, ବୈକୁଣ୍ଠରେ ଲକ୍ଷ୍ମୀମାନେ 56 ଭୋଗ 36 ବ୍ୟଞ୍ଜନ ଭୋଗ ଲଗାନ୍ତି,
ତାଦ୍ୱାରା ମୋତେ ଏତେ ଆନନ୍ଦ ମିଳେନି। ଆଜି ତୋର କୋଳିରେ ଏତେ ସ୍ୱାଦ। ଆଉ ଭଗବାନ ଯଦି ନିରାକାର ହେଇଥାନ୍ତେ ତେବେ ଏ ଲୀଳାକାର ସମ୍ଭବ ହେଇଥାନ୍ତା। ତେଣୁ ଭଗବାନ କେବଳ ନିରାକାର ନୁହଁ, ସେ ହେଉଛି ସାକାର ବିଶିଷ୍ଟ। ତାଙ୍କର ଅଙ୍ଗ ଜ୍ୟୋତିଟା ହିଁ ହେଉଛି କ'ଣ, ସେଇଟା ହେଉଛି ବ୍ରହ୍ମା। ତେଣୁ କୃଷ୍ଣ ନିଜେ ଗୀତାରେ କହୁଛନ୍ତି, କୃଷ୍ଣ କ'ଣ ଗୀତାରେ କହିଲେ, ଭଗବାନ କହୁଛନ୍ତି, କର୍ମେଭ୍ୟଶ୍ଚ ଅଧିକ ଯୋଗୀ ଜ୍ଞାନୀଭ ଅପି ମତ ଅଧିକ। ଭଗବାନ କହୁଛନ୍ତି ଗୋଟେ କର୍ମୀ ଠାରୁ ଜଣେ ଜ୍ଞାନୀ ହେଉଛି ଶ୍ରେଷ୍ଠ, ଜଣେ ଜ୍ଞାନୀ ଠାରୁ ଜଣେ ଯୋଗୀ ହେଉଛି ଶ୍ରେଷ୍ଠ। କିନ୍ତୁ କୃଷ୍ଣ ଶେଷରେ କ'ଣ କହିଲେ, ବୋଲେ ଯୋଗୀ ନାମ ଅପି ସର୍ବେଷାଂ ମତ୍ଗତେନାନ୍ତରାତ୍ମନା ଶ୍ରଦ୍ଧାବାନ ଭଜତେ ଯୋ ମାମ ସମୟ ଯୁକ୍ତ ତମ ମତ। ଭଗବାନ କୃଷ୍ଣ ନିଜେ କହୁଛି ଏଇଟା ହେଉଛି ମୋର ମତ। କ'ଣ ମତ, ସମସ୍ତ ଯୋଗୀଙ୍କ ଭିତରେ ମୋତେ ପ୍ରେମପୂର୍ବକ ଭକ୍ତିପୂର୍ବକ ଯେଉଁମାନେ ଭଜନ କରନ୍ତି ସେମାନେ ହେଲେ ସର୍ବଶ୍ରେଷ୍ଠ, ଏଇଟା ହେଉଛି ମୋର ମତ। ତେଣୁ କୃଷ୍ଣ ନିଜେ କହୁଛନ୍ତି ଯେଉଁମାନେ ଭକ୍ତି ଦ୍ୱାରା ମୋତେ ଭଜନ କରନ୍ତି ସେଇମାନେ ହିଁ ମୋତେ ପୂର୍ଣ୍ଣ ରୂପେ ପ୍ରାପ୍ତ କରନ୍ତି, ଯେଉଁମାନେ ଭଗବାନଙ୍କୁ ନିରାକାର ନିର୍ବିଶେଷ ଆଂଶିକ ରୂପରେ ପ୍ରାପ୍ତ କରନ୍ତି, ଯେଉଁ ଯୋଗୀମାନେ ତାଙ୍କୁ ପରମାତ୍ମା ରୂପରେ ଭଜନ କରନ୍ତି ସେମାନେ ମଧ୍ୟ ଆଂଶିକ ରୂପରେ ପ୍ରାପ୍ତ କରନ୍ତି। କିନ୍ତୁ ତାଙ୍କୁ ପୂର୍ଣ୍ଣ ରୂପରେ କିଏ ପ୍ରାପ୍ତ କରୁଛନ୍ତି, କେବଳ ଭକ୍ତମାନେ। ତେଣୁ ଭଗବାନଙ୍କର ଗୋଟିଏ ନାମ ହେଉଛି ଭକ୍ତବତ୍ସଳ ଭଗବାନ, ଭକ୍ତରେ ହିଁ କେବଳ ଭଗବାନ। ବୋଲେ ସେ ଭକ୍ତବତ୍ସଳ ଭଗବାନ କି ଜୟ।